ନମସ୍କାର, ମୁଁ ପ୍ରିୟଙ୍କା ଗୁର୍ମା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଅନଲାଇନ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମ ପୂର୍ବ କ୍ଲାସ୍ରେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ କବିତାଟି ପଢ଼ିଥିଲେ। କବିତାଟିର ନାମ ଥିଲା "ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର"। ସେହି କବିତାଟିର ଆମେ ପ୍ରଥମ ଦୁଇଟି ପାରାଗ୍ରାଫ୍ ପଢ଼ିଦେଇଥିଲେ। ଆଜି ଆମେ ଅବଶିଷ୍ଟ ପାରାଗ୍ରାଫ୍ ଗୁଡ଼ିକୁ ପଢ଼ିବା ଏବଂ ବୁଝିବା। ତୁମେମାନେ ଭଲ ଭାବରେ ବୁଝ, ମୁଁ ତୁମମାନଙ୍କୁ ବୁଝୁଛି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ଆଉ କେହି ମଧ୍ୟ ଆମ ଦେଶରେ ଭୋକିଲା ହୋଇ ରହିବେ ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ନିଜକୁ ବଳି ଦେଇ ଆମେ ଦେଶ ଓ ଜାତିର ଟେକ ରଖିବୁ ଏବଂ କାହାକୁ ମଧ୍ୟ ଭୋକିଲା ହୋଇ ରହିବା ପାଇଁ ଦେବୁ ନାହିଁ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ସ୍ୱଦେଶ ନିଜ ଦେଶର ସେବା ହିଁ ଆମେ ଜୀବନର ବ୍ରତ କରିବୁ। ବ୍ରତର ଅର୍ଥ ହେଉଛି ପ୍ରତିଜ୍ଞା କରିବା। ଆମେ ନିଜ ଦେଶର ସେବା କରିବାକୁ ହିଁ ଆମ ଜୀବନର ପ୍ରତିଜ୍ଞା ରୂପେ ଗ୍ରହଣ କରିବା। ହେଲା, ଏଠି କ'ଣ କରିବା ପାଇଁ ଚାହିଁଛନ୍ତି? ଆମେ ଏହି ପ୍ରତିଜ୍ଞା କରିବା ଯେ ଆମେ ଆମ ନିଜ ଦେଶର ସେବା କରିବା, କାହାରିକୁ ଭୋକିଲା ରହିବା ପାଇଁ ଦେବା ନାହିଁ ଓ ଦେଶ ଓ ଜାତିର ଟେକ ନିଜ ଜୀବନକୁ ବଳି ଦେଇ ମଧ୍ୟ ଆମେ ଆମ ଦେଶର ଓ ଜାତିର ଟେକ ରଖିବା। ଏହି କବିତାଟିରେ, ଏହି ପାରାଗ୍ରାଫ୍ଟିରେ କବି ଆମକୁ ଏହି ସୂଚନାଟି ଦେଉଛନ୍ତି। ପରବର୍ତ୍ତୀ ପାରାଗ୍ରାଫ୍ଟି ପଢ଼ିବା। ପରବର୍ତ୍ତୀ ପାରାଗ୍ରାଫ୍ଟି ହେଉଛି, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବା ଆମେ କାମ, ସମସ୍ତେ ଆପଣାର ଜଣକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଅଛୁଆଁ ନୁହେଁ କେହି ସମସ୍ତେ ଭାଇ ଆମ, କେହି ମଧ୍ୟ ଛୁଆଁ ଅଛୁଆଁ ଭେଦଭାବ ମନରେ ରଖିବା ନାହିଁ। ଏହି ଭାରତ ଭୂମିରେ କେହି ମଧ୍ୟ ଅଛୁଆଁ ନୁହେଁ, ସମସ୍ତେ ହେଉଛନ୍ତି ଆମର ଭାଇ ଏବଂ ସଭିଙ୍କ ହିତ ପାଇଁ କରିବା ଆମେ କାମ, ସଭିଙ୍କ ମଙ୍ଗଳ ପାଇଁ ଆମେ କାମ କରିବା ଉଚିତ। ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବା ଆମେ କାମ, ଏହି ଦେଶରେ କେହି ମଧ୍ୟ ଅଛୁଆଁ ନୁହନ୍ତି, ସମସ୍ତେ ହେଉଛନ୍ତି ଆମ ଭାଇ ଏବଂ ସମସ୍ତଙ୍କ ହିତ ପାଇଁ ବା ସମସ୍ତଙ୍କ ମଙ୍ଗଳ ପାଇଁ ଆମକୁ କାମ କରିବାକୁ ପଡ଼ିବ। ସମସ୍ତେ ଆପଣାର ଜନକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହି ଦେଶରେ ଆମେ କେବେ ବି ଆମ ମନରେ ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ସମସ୍ତେ ଆମ ଭାଇ ଭଉଣୀ, ଆମେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ କାମ କରିବା। ଏଠାରେ ଜଣେ କେହି ମଧ୍ୟ ଆମର ପର ନୁହନ୍ତି, ଦେଶରେ ସମସ୍ତେ ହେଉଛନ୍ତି ଆମର ଭାଇ ଭଉଣୀ।